ରାତିର କାଲି ମାରିଛି କିଏ ବାଘ କାକୁ ମୋ ମାଆକୁ ଆଚ୍ଛା ଆମକୁ ମାରିଲା ଯେମିତି ଆମେ ପଳେଇନୁ ଗାଁର ଥିନୁ ରାତିରେ ତାକୁ ମାରିଦେଇଛି ବେଳ ଅତାରେ ପିଟିଛି ମୋ ବାପାକୁ ମୋ ମାଆକୁ କବାର ଦେଇ ଘର ନୁଚିଥିଲା ଆମେ ଛାଡ଼ିଆରେ ପଳେଇନୁ ସକାଳୁ ଉଠିକି ଆସିଲା ବେଳକୁ ମାରିଦେଇଛି ହାଣିଛି ପରା କଥା କଥା ଘସିକି ରଖିଥିଲା କାଲି ବେଳ ଅତା ମଦ ପିଇ ନିଶାସକ୍ତ ଅବସ୍ଥାରେ ନିଜ ମାଆକୁ ହତ୍ୟା କରିଛି ଜଣେ ପୁଅ ତେବେ ହତ୍ୟାକାରୀ ପୁଅ ତା ମାଆକୁ ଏପରି ବିଭତ୍ସ ଭାବେ ହାଣି ଟିକି ଟିକି କରିଛି ଯେ ଯାହାକୁ ଦେଖିବା ଏବଂ ଦେଖାଇବା ଅସମ୍ଭବ ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ମିରିପୁର ଅଞ୍ଚଳରେ ରଘୁନାଥ ସିଂହଙ୍କ ସାନ ପୁଅ ଜଗବନ୍ଧୁ ବିଳମ୍ବିତ ରାତିରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା ଏବଂ ଘରକୁ ଫେରିବା ପରେ ତାଙ୍କ ମା ମଣି ସିଂହଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା ତେଣୁ ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ି ଜଗବନ୍ଧୁ ଘରେ ଥିବା ଏକ ଠେଙ୍ଗା ଅକତା ଧରି ବାପା ଏବଂ ତାଙ୍କ ଭଉଣୀ ଯଶୋଦାକୁ ଆକ୍ରମଣ କରିଥିଲା ଫଳରେ ତାଙ୍କ ବାପା ଓ ଭଉଣୀ ଭୟଭୀତ ହୋଇ ଗାଁ ଭିତରକୁ ପଳାଇ ଯାଇଥିଲେ ପରେ ମାତାଲ ଜଗବନ୍ଧୁ ନିଜ ମାଆକୁ ଆକ୍ରମଣ କରି ମାରିଦେବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା କିନ୍ତୁ ଗୁରୁବାର ଦିନ ସକାଳେ ସ୍ଥାନୀୟ ଲୋକମାନେ ଜଗବନ୍ଧୁକୁ ଧରି ବାନ୍ଧି ପକାଇଥିଲେ ଖବର ପାଇ ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି ବାଲେଶ୍ୱର ଜିଲ୍ଲା ସ୍ୱରରୁ ସୁମନ୍ତ ଦାସଙ୍କ ରିପୋର୍ଟ କୋଣାର୍କ ଲାଇଭ୍।